କବିତାର ଶୀର୍ଷକ ବିଦେହୀ ପ୍ରେମିକା ପ୍ରତି। କବି କାହ୍ନୁଚରଣ ଜେନା। କାଲି ନିର୍ଜନ ପ୍ରହରେ ଘନ ଅନ୍ଧକାରେ ଆସିଥିଲ ତୁମେ ପ୍ରେୟସୀ। ତୁମ କୋମଳ କରରେ ଦେଇଥିଲ ବାରେ ଏଇ ମୋ ତନୁକୁ ଆଉଁସି। ଝପଟି ଉଠିଲି ଚମକି ଦେଖିଲା ବେଳକୁ ତୁମେ ତ ନଥିଲ, ଭାବିଲି ସପନ ଇଏ କି। ସେବେଠୁ ଶାନ୍ତିରେ ଶୋଇ ମୁଁ ପାରୁନି, ଯେବେଠୁ ହଜିଲା ଏ ମନ। ଶୋଇଲେ ଚେଇଁଲେ ସବୁଠି ଦିଶେ ଗୋ ତୁମରି କୋମଳ ବଦନ। କି କରିବି କୁହ ପ୍ରିୟା ଗୋ, ଜାଣି ମୁଁ ପାରୁନି କେବେଠୁ ସରିଛି ଏଇ ମନ ଦିଆ ନିଆକୁ। ନିଦାଘ ବେଳାରେ ସବିତା କରରେ ପାଉଛି ଫଗୁଣ ପରଶ। ସବୁଠି ଶୁଣୁଛି କୋକିଳର କୁହୁ, ହେଉ ରାତି ଅବା ଦିବସ। କାହିଁକି ଏମିତି ହେଉଛି ବୋଧେ ହେ ପ୍ରେୟସୀ, ଅଜାଣତେ କେବେ ମୋତେ ପ୍ରେମ ହୋଇଯାଇଛି। କେଉଁ ଦେଶେ ଅଛ ଦେଖିନି ତୁମକୁ, ହେ ମୋର ବିଦେହୀ ପ୍ରେମିକା। ହେଲେ ମୁଁ ଯେ ପ୍ରେମ କରୁଛି ଗୋ ସଖୀ, ତୁମକୁ ତ ଲୁଚି ଲୁଚିକା। ତୁମ ସହ କେବେ ମିଳନ ହେବ କୁହ ସଖୀ, ବିଜନ ବେଳାରେ ବ୍ୟାକୁଳ ହେଉଛି ଏ ମନ, ବ୍ୟାକୁଳ ହେଉଛି ଏ ମନ।